শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত নবম স্কন্ধ দ্বাবিংশ অধ্যায়। দ্বাবিংশে দিবো দাস বংশ রুক্ষে জরাসন্ধ প্রকাশ। পার্থ আদি যে দুর্যোধন পাণ্ডব সুতঙ্ক বর্ণন। শ্রীশুক উবাচ মিত্রেয়ু বিবো দাস সুত চ্যবন তার তহু জাত। সুদাস তাহার নন্দন তাসুত সহদেব ঘেন। সোমক সহদেব সুত ତା ବିର୍ଜୁ ହେଲେ ସତେ ପୁତ୍ର। ତାହାଙ୍କ ମଧ୍ୟେ ଜନ୍ତୁ ଜ୍ୟେଷ୍ଠ ପୁରୁଷୋତ୍ତଟଇ କନିଷ୍ଠ। ଦ୍ରୁପଦ ତାହାର ନନ୍ଦନ ତାର ତନୟ ଦୃଷ୍ଟ ଦ୍ୟୁମ୍ନ। ଦ୍ରୌପଦୀ କନ୍ୟା ତାଙ୍କ ଘରେ ସେ ଆଦି ଶକ୍ତି ଜନ୍ମାନ୍ତରେ। ହେ ଦୃଷ୍ଟ ଦ୍ୟୁମ୍ନଙ୍କର ରେ ତୁ ଜନ୍ମ ଲଭିଲା ଦୃଷ୍ଟ କେତୁ। ଭୈମ୍ୟାର୍ଷ ବଂଶେ ଏତେ ଜାତ ପାଞ୍ଚାଳ ନାମେ ହେଲେ ଖ୍ୟାତ। ପାଞ୍ଚାଳ ଦେଶ ରାଜା ପଣେ ପ୍ରଜା ପାଳିଲେ ଶୁଭ କ୍ଷଣେ। ଅଜମିଢ଼ର ସୁତ ରୁକ୍ଷ ତହୁଁ ସବରଣ ପ୍ରତ୍ୟକ୍ଷ। ସେ ପୁଣି କାଳିନ୍ଦୀର ଜଳେ ସୂର୍ଯ୍ୟର କନ୍ୟା ସଙ୍ଗ ମେଳେ। କୁରୁ ହୋଇଲା ତାର ବଂଶେ ଏକଥା ଶୁଣିଛୁ ଭବିଷ୍ୟେ। କୁରୁର ପୁତ୍ର ହୋଏ ଚାରି ପରୀକ୍ଷିତ ସୁଧନୁ ଆହୁରି। ଜହ୍ନୁ ନିଷଧ ଚାରି ସୁତ ସୁଧନୁ ନନ୍ଦନ ସୁହୋତ୍ର। ତାହାର ସୁତ ଯେ ଚ୍ୟବନ ଚ୍ୟବନ ସୁତ କୃତି ନାମ। ବସୁ ତାହାର ବୀର୍ଯ୍ୟେ ଜାତ ତାହା ତନୟ ବୃହଦ୍ରଥ। କୁଶାମ୍ବ ମତ୍ସ୍ୟ ଯେ ପ୍ରତ୍ୟଗ୍ର ଚେଦୀପ ପାଞ୍ଚ ସୁତେ ଉଗ୍ର। କୁଶାଗ୍ର ବୃହଦ୍ରଥ ସୁତ ଋଷଭ ତାର ତହୁଁ ଜାତ। ଋଷଭ ପୁତ୍ର ସତ୍ୟହିତ ପୁଷ୍ପବାନ ଯେ ତାର ସୁତ। ବୃହଦ୍ରଥର ବେନି ନାରୀ ଦୁର୍ବାସା ପାଦେ ସେବା କରି। ଗର୍ଭର ଅର୍ଥେ ଚ୍ୟୁତ ଫଳ ବାଣ୍ଟି ଖାଇଲେ ବେନି ଫାଳ। ଋଷି ଚ୍ୟବନେ ତାଙ୍କ ବାଳେ ଜନ୍ମ ହୋଇଲେ ବେନି ଫାଳେ। ଜୀବନ ନାହିଁ ତାଙ୍କ ଦେହେ କେ ଛାଡ଼ି ପାରେ ପୁତ୍ର ସ୍ନେହେ। ନିଶି ପର୍ଯ୍ୟନ୍ତେ କୋଳେ ବହି ଶ୍ମଶାନେ ପକାଇଲେ ନେଇ। ଏମନ୍ତେ ଶୁଣ ନରନାଥ ଜରା ରାକ୍ଷସୀ ଉପଗତ। ক্ষুধা পীড়নে দেশ বনে বুলই দুর্গম শ্মশানে। স্বভাবে নর মাংস খাই শ্মশানে মিলিলা যাই। আনন্দে বেনি খণ্ড ধরি ক্ষেপন্তে বদন বিস্তারি। খেদে বালক বেনি খণ্ড তেজে বিরাজে মারতণ্ড। বিনি ফাଳକୁ ଏକ କଲା ସ୍ୱମନ୍ତ୍ରେ ଜୀବ ନ୍ୟାସ ଦେଲା। ଡାକଇ ଜୀବ ଜୀବ ରାବେ ସେ ବେନି ଖଣ୍ଡ ଏକ ଭାବେ। ତକ୍ଷଣେ କୁମର ହୋଇଲା ସୁନ୍ଦରେ ଜଗତ ମୋହିଲା। ପୁଣି ସେ ତାର ମୁଖ ଚାହିଁ ବୋଲଇ ମୁଣ୍ଡେ ହସ୍ତ ଦେଇ। অজয় হুয় নরলোকে অনেক রাজা জিনিয়েকে
ଯେ ତୋତେ କରିବେନି ଫାଳ, ଖେପିବ ଭୂମି ଅନ୍ତରାଳ, ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ, ଦହିବ ବଡ଼ ବାଓନଳେ, ତେବେ ପୁରିବ କାଳ ତୋର, ଏବେ ତୁ ଅଜର ମର। ଏମନ୍ତେ ଅସୁରୀ ସନ୍ଧାନେ, ସେ ଜରାସନ୍ଧ ଅନୁଦିନେ, ଅନେକ ରାଜ୍ୟ ଭୋଗ କଲା, ତା ପୁତ୍ର ସହଦେବ ହେଲା। ସୋମାପି ସହଦେବ ସୁତ, ଶ୍ରୁତ ଶ୍ରବା ଯେ ତାର ସୁତ, ପରୀକ୍ଷି ହେଲାନି ସନ୍ତାନ, କହିବା ଜହ୍ନୁ ବଂଶ ଶୁଣ। ଜହ୍ନୁର ତନୟ ଅସୁରଥ, ରୂପେ ଗଞ୍ଜଇ ମନମଥ, ତାର ତନୟ ବିଦୁରଥ, ସ୍ୱଭାବେ ତେଜ ପ୍ରମିତ। ତାର କୁମର ସାର୍ବଭୌମ୍ୟ, ତାତେ ଯେ କେହି ନୋହେ ସମ। ତାର କୁମର ଜୟସେନ, ରାଧିକ ତାହାର ନନ୍ଦନ। ତାଠାରୁ ଅୟୁତାୟୁ ହୋଏ, କ୍ରୋଧନ ତାହାର ତନୟେ। ତାର କୁମର ଦେବାତିଥି, ଋଷ୍ୟତା ତହୁଁ ଉତ୍ତପତି। ତାହାର ଆତ୍ମଜ ଦିଲୀପ, ତା ପୁତ୍ର ନାମଟି ପ୍ରତୀପ। ପ୍ରତୀପ ବୀର୍ଯ୍ୟ ପୁତ୍ର ତିନି, ହୋଇଲେ ନିଜ ରୂପ ଘେନି। ଦେବାପି ଶାନ୍ତନୁ ବାଲ୍ଲିକ, ସ୍ୱଭାବେ ସ୍ୱଜ୍ଞାନୀ ବିବେକ। ଦେବାପି ପୂର୍ବ ଜାତି ସ୍ମରି, ରାଜ୍ୟ ନୋହିଲା ଅଧିକାରୀ। ସଂଯମେ ଯୋଗ ଅଭ୍ୟାସନେ, ନିଶ୍ଚଳେ ରହିଲା ସେବନେ। ପିତାର ବଚନ ନ କଲା, କଳାପ ଗ୍ରାମେ ସେ ରହିଲା। ସେ ପୁଣି କଳି ଯୁଗ ଶେଷେ, ରାଜା ହୋଇବ ସୋମବଂଶେ। ଶାନ୍ତନୁ ରାଜ୍ୟ ହୋଇ ରାଜା, ଧର୍ମେ ପାଳିଲା ଜନ ପ୍ରଜା। ପୂର୍ବ ଜନ୍ମରେ ତାର ନାମ, ମହାଭୀଷ ବୋଲି ପ୍ରଧାନ। ତାର ମହିମା ଶୁଣ ରାଏ, ସେ ଯାକୁ ହସ୍ତ ଘେନି ଛୁଏଁ। ସେ ଯେବେ ହୋଇଥିବ ଜୀର୍ଣ୍ଣ, ତକ୍ଷଣେ ଲଭିବ ଯୌବନ। ଶାନ୍ତି ଲଭି ସେ ସୁଖେ ରହେ, ତେଣୁ ସେ ଶାନ୍ତନୁ ବୋଲାଏ। ଏମନ୍ତେ ତାର ରାଜ୍ୟ କାଳେ, ମେଘ ନଦୀ ସେ ଅନ୍ତରାଳେ। ଏମନ୍ତେ ଦ୍ୱାଦଶ ବରଷ, ପୃଷ୍ଟିବିହୀନ ତାର ଦେଶ। ଶାନ୍ତନୁ ବ୍ରାହ୍ମଣକୁ ଚାହିଁ, ବୋଲଇ ଶିରେ କର ଦେଇ। ଦେଖ ଦୁଃଖିତ ନର ଲୋକ, ଜଳନ ମୁଞ୍ଚେ ବଳା ହକ। କିବା କଳମସ ମୋର ଅଛି, ଇନ୍ଦ୍ର ନବର ସେ ତା ଲକ୍ଷୀ। ଏମନ୍ତେ ଶୁଣି ତାର ବାଣୀ, ବିପ୍ରେ ନିଗମେ ପରିମାଣୀ। ବୋଇଲେ ପରିବେ ତା ଦୋଷେ, ଇନ୍ଦ୍ର ନବର ସେ ତ ଦେଶେ। ଜ୍ୟେଷ୍ଠ ଭ୍ରାତାର ରାଜ୍ୟ ଭାଗ, ତୁମ୍ଭେ କରୁଛ ନିଜେ ଭୋଗ। ଜ୍ୟେଷ୍ଠ ନ ଦେଇ ରାଜ୍ୟ ଶିରି, କନିଷ୍ଠ ଯେବେ ରାଜ୍ୟ କରି। ଜ୍ୟେଷ୍ଠ ଯେ ବିବାହ ନ କରି, କନିଷ୍ଠ ଯେବେ କନ୍ୟା ବରି। ତାହାର ପରିବେ ତା ଦୋଷେ, ତା ଦେଶେ ଇନ୍ଦ୍ର ନବରସେ। ଏମନ୍ତ ବିପ୍ର ମୁଖୁ ଶୁଣି, ଭୟେ ବୋଇଲେ ନୃପମଣି। ରାଜ୍ୟ ମୁଁ ଜ୍ୟେଷ୍ଠ ଭ୍ରାତେ ଦେଇ, ତପସାଧିବି ବନେ ଯାଇ। ସୁଖେ ଜିଅନ୍ତୁ ଜନ ପ୍ରଜା, ଦେବାପି ରାଜ୍ୟ ହେଉ ରାଜା। ଏ ମଧ୍ୟରେ ରାଜ୍ୟ ମନ୍ତ୍ରୀଗଣ, କଲେ କପଟ ଆଚରଣ। ବିଶ୍ୱାସୀ ବ୍ରାହ୍ମଣ ରାଇଲେ, ତାହାଙ୍କୁ କୁମନ୍ତ୍ରଣା ଦେଲେ। ବୋଇଲେ ଶୁଣ ବିପ୍ରଗଣ,
ଦେବାପି କାର୍ଯ୍ୟ କର ବିଘ୍ନ ଶୁଣି ସେ ବିପ୍ରେ ବେଗେ ଗଲେ ଦେବାପି ନିକଟେ ମିଳିଲେ ପାଷାଣ୍ଡ ମତ ପୃଷ୍ଠପୋଷ କରି ସେ ଦେଲେ ଉପଦେଶ ତେଣୁ ତା ବୁଦ୍ଧି ହେଲା ନଷ୍ଟ ବେଦ ମାର୍ଗରୁ ହେଲା ଭ୍ରଷ୍ଟ ବେଦକୁ ଯେଣୁ ନିନ୍ଦା କଲା ତେଣୁ ସେ ପତିତ ହୋଇଲା ସଙ୍ଗେ ଘେନାଇ ବିପ୍ରଗଣେ ଦେବାପି ରାଜ୍ୟ ସମର୍ପଣେ ଶାନ୍ତନୁ ଜ୍ୟେଷ୍ଠ ଭ୍ରାତା ପାଦେ ପଡ଼ି ବୋଲଇ ଶୋକ ନାଦେ ଏ ଭ୍ରାତ ରାଜେ ହୁଅ ରାଜା ସୁଖେ ଜିଅନ୍ତୁ ଜନ ପ୍ରଜା ଦେବାପି ତାର ବୋଲ ଶୁଣି କହିଲା ଧର୍ମ ପରିମାଣି ବେଦୁ ବାହାର ହୋଇ ମୁହିଁ ରାଜ୍ୟ ମୋ ପ୍ରୟୋଜନ ନାହିଁ ରାଜ୍ୟ ନହିଲା ଅଧିକାରୀ ପୁଣି ଶାନ୍ତନୁ ରାଜ୍ୟ କରି ତାହାର ଦୋଷ ନ ରହିଲା ଦେବାପି ବେଦ ନିନ୍ଦା କଲା ତକ୍ଷଣୀ ନିଗମ ବଚନେ ଜିମୁତେ ମିଳିଲେ ଗଗନେ ଗମ୍ଭୀର ଘୋର ନାଦ କରି ତକ୍ଷଣେ ବରସିଲେ ବାରି ଦେବାପି ମନେ ଜ୍ଞାନ ଭରି କଳାପ ଗ୍ରାମ ଆଶ୍ରୟ କରି ବିଶ୍ୱ ସଂସାରେ କାଳ ବଳେ ସୋମବଂଶ ବିନାଶ ବେଳେ କଳିର ଥିବ ଅବଶେଷ ସେ ପୁଣି ସ୍ଥାପି ସୋମବଂଶ ରାଜା ହୋଇବ ଦିନା କେତେ ପ୍ରଜା ପାଳିବ ଧର୍ମ ଚିତେ ମର୍ତ୍ତେ ସ୍ଥାପିବ ସୋମବଂଶ ଯେ ଅବା ଥିବ ଅବଶେଷ ବାଲ୍ମୀକ ବୀର୍ଯେ ସୋମଦତ୍ତ ଭୂରି ଭୂରି ଶ୍ରବାତା ସୁତ ସଲକୁ ଘେନି ପୁତ୍ର ତିନି ସୋମଦତ୍ତର ବୀର୍ଯେ ଜନ୍ମି ଶାନ୍ତନୁ ବୀର୍ଯେ ପୁତ୍ର ଜାତ ଭୀଷ୍ମ ନାମରେ ଗଙ୍ଗା ସୁତ ସେ ସର୍ବବୀର ଶିରୋମଣି ପରଶୁରାମେ ଯୁଦ୍ଧେ ଜିଣି ଶାନ୍ତନୁ ଦାସ କନ୍ୟା ଗର୍ଭେ ଚିତ୍ରାଙ୍ଗଦ ଯେ ଜାତ ପୂର୍ବେ ଯେ ଚିତ୍ରାଙ୍ଗଦ ନାମେ ସୁତ ସେଇ ଗନ୍ଧର୍ବେ ହେଲା ହତ ବିଚିତ୍ର ବୀର୍ଯ ଅବରଜ ଏବେ ହୋ ଶୁଣ କୁରୁ ରାଜ ସେ କନ୍ୟା ଗର୍ଭେ ଗଙ୍ଗା ଜଳେ ଧରି ଯେ ପରାଶର ବଳେ ବ୍ୟାସ ମୁନି କି ଜନ୍ମ କରି ସମ୍ଭ୍ରମେ ତାକୁ କୋଳେ ଧରି ବଦରି ବନେ ପକାଇଲେ ଗୋବିନ୍ଦ ତାହାକୁ ରଖିଲେ ସେ ବିଷ୍ଣୁ ଅଂଶେ ମହାମୁନି ପ୍ରତ୍ୟକ୍ଷ ବିଷ୍ଣୁ ତେଜ ଘେନି ପଇଳ ଆଦି ଶିଷ୍ୟ ଗଣେ ବିଦ୍ୟା ଅଭାଷୀ ଅଣେ ଜଣେ ହୋଇଲେ ସର୍ବଶାସ୍ତ୍ର ବେତା ସକଳ ଗୁଣେ ଗୁଣବନ୍ତା ସେ ମୋତେରେ ତୁ ଜାତ କଲେ ଏ ଭାଗବତ ଶିକ୍ଷା ଦେଲେ ଏମନ୍ତେ କାଶୀ ରାଜ ଘରେ ଭୀଷ୍ମ ଯେ କନ୍ୟା ସ୍ୱୟଂବରେ ଦୁର୍ଗମ ଲାଖ ବିନ୍ଧିବଳେ ଅନେକ ନୃପତିଙ୍କ ମେଳେ ରାଜାଙ୍କୁ ଲାଖ ବିନ୍ଧି ଜିଣି ଲଭିଲେ ନୃପତି ଦୁଲଣୀ ଅମ୍ବିକା ଆଉ ଅମ୍ବାଳିକା କନ୍ୟା ଏ ବର ବରି ଏକା ତାହାଙ୍କୁ ନିଜ ପୁରେ ଥୋଇ ବିଚିତ୍ର ବୀର୍ଯେ ବିଭା ଦେଇ ସେବେନି କନ୍ୟାଙ୍କର ମେଳେ ବିଚିତ୍ର ବୀର୍ଯ ଅଳ୍ପ କାଳେ ଯକ୍ଷ୍ମା ରୋଗରେ ନାଶ ଗଲେ ତେବେ ଯୋଜନ ଗନ୍ଧା ବୋଲେ ବ୍ୟାସଙ୍କ ବୀର୍ଯେ ତାଙ୍କ ଗର୍ଭେ ପୁତ୍ର ଉପୁଜିଲେ ସ୍ୱଭାବେ ଜ୍ୟେଷ୍ଠ କୁମାର ଧୃଷ୍ଟ ରାଷ୍ଟ୍ର ପାଣ୍ଡୁ ଯେ ତାହାର କନିଷ୍ଠ ଅମ୍ଭୁଷା ଉଦରେ ଅନ୍ତର
ପୁଣି ସେ ଜନ୍ମିଲା ବିଦୁର ଧୃତରାଷ୍ଟ୍ରର ଶତପୁତ୍ର ଗାନ୍ଧାରୀ ଗର୍ଭେ ହେଲେ ଜାତ ଜ୍ୟେଷ୍ଠ ତହିଁରେ ଦୁର୍ଯ୍ୟୋଧନ ଦୁଶୀଳା ନାମେ କନ୍ୟା ଜନ୍ମ ଋଷିର ସାପେ ପାଣ୍ଡୁ କ୍ଷେତ୍ରେ ଜାତ ହୋଇଲେ ପଞ୍ଚପୁତ୍ରେ ଧର୍ମ ପବନ ଇନ୍ଦ୍ର ବୀର୍ଯେ ତିନି ବାଳକ ମହାତେଜେ ଜନ୍ମିଲେ ଅତି ଗୁଣବନ୍ତ ତାହାଙ୍କୁ ସହାୟ ଅନନ୍ତ ମାଦ୍ରୀର ଗର୍ଭେ ପୁତ୍ର ଦୁଇ ନକୁଳ ସହଦେବ ହୋଇ ଅଶ୍ୱିନୀ କୁମାରଙ୍କ ବୀର୍ଯେ ଜନ୍ମ ହୋଇଲେ ମହାତେଜେ ଏ ଯେ ହୋଇଲେ ପଞ୍ଚଭ୍ରାତ ଏହାଙ୍କ ହେଲା ପାଞ୍ଚ ସୁତ ଦ୍ରୌପଦୀ ଗର୍ଭେ ହେଲେ ଜନ୍ମ ଶୁଣ ହୋ ତାହାଙ୍କର ନାମ ଯୁଧିଷ୍ଠି ପୁତ୍ର ପ୍ରତିବିନ୍ଧ୍ୟ ତାକୁ ନ ଲାଗେ ବ୍ୟାଧି ଦ୍ୱନ୍ଦ ଶ୍ରୁତ ସେନ ପୁତ୍ର ଭୀମର ଶ୍ରୁତ କୀର୍ତ୍ତି ଯେ ଅର୍ଜୁନର ନକୁଳ ସୁତ ଶତାନିକ ସେ ଜ୍ଞାନୀ ପଣ୍ଡିତ ବିବେକ ସହଦେବର ଯେ ନନ୍ଦନ ତାହାର ସୁତ କର୍ମା ନାମ ପୌରବୀ ଗର୍ଭେ ଧର୍ମସୂତ ଦେବକ ସୁତ କଲେ ଜାତ ହିଡ଼ିମ୍ବି ଗର୍ଭେ ଭୀମ ବୀର୍ଯେ ଜନ୍ମିଲା ଘଟୋତ୍କଚ ତେଜେ ପୁଣି ଭୀମର ବୀର୍ଯେ ଜାତ କାଳୀର ଗର୍ଭେ ସର୍ବଗତ ସହଦେବର ପୁତ୍ର ଜାତ ବିଜୟା ଗର୍ଭରେ ସୁହୋତ୍ର କରେଣୁମତି ଗର୍ଭେ ପୁତ୍ର ନକୁଳ ବୀର୍ଯେ ନିରମିତ୍ର ଉଲୁପି ଗର୍ଭେ ଇରାବନ୍ତ ଅର୍ଜୁନ ବୀର୍ଯେ ହେଲା ଜାତ ମଣିପୁରେଶ କନ୍ୟାଠାରେ ପୁଣି ଅର୍ଜୁନର ଅଂଶରେ ବବ୍ରୁବାହନ ଜନମିଲା ପୁତ୍ରିକା ତନୟ ସେ ହେଲା ପୁତ୍ରିକା ଧର୍ମେ ଯେଣୁ ବରେ ତେଣୁ ସେ ରାଜା ମଣିପୁରେ ସୁଭଦ୍ରା ଗର୍ଭେ ତୋର ତାତ ହୋଇଲା ଅଭିମନ୍ୟୁ ଜାତ ସେ ମହାବୀର ବାହୁବଳେ ଜିଣନ୍ତା କିଏ ଭୂମି ତଳେ ସେ କୁରୁ ବଂଶ ନିପାତନେ ଦ୍ରୋଣ ନନ୍ଦନ ମହାବାଣେ ଶେଷର ବ୍ରହ୍ମ ଶିରା ନାମେ ତୋ ମାତା ଗର୍ଭେ ଅତୀତମେ ପେଶିଲା ପାଣ୍ଡବର୍ତ୍ତେ ଉତ୍ତରା ଆସୁଥିଲା ପଥେ ବାଣ ଆସନ୍ତେ ଶୂନ୍ୟ ପଥେ ତୋ ମାତା ଡାକିଲା ରତେ ତକ୍ଷଣେ ବିଷ୍ଣୁ ଗର୍ଭଗତେ ପଶିଲେ ଚକ୍ର ଘେନି ହସ୍ତେ ବ୍ରହ୍ମଶିରାକୁ ସେ ସଂହାରି ତୋତେ ରଖିଲେ ନରହରି ଏବେ ହୋ କହୁ ତୋ ଅଗ୍ରତେ ଯେ କର୍ମ ହେବ ଭବିଷ୍ୟତେ ଏ ଯେ ତୋହର ଚାରି ସୁତେ ଜନମେ ଜୟର ସಮೇତେ ଯେ ସୂତ୍ର ସେନ ଭୀମସେନ କନିଷ୍ଠ ନାମ ଉଗ୍ରସେନ ଏ ଚାରି ପୁତ୍ରେ ମିଳିଏକେ ତେଜେ ପ୍ରତାପ ଅତିରେକେ ବ୍ରାହ୍ମଣ ତେଜ ସାପଗ୍ରସ୍ତେ ତକ୍ଷକ ଦଂଶିବ ଯେ ତୋତେ ସେ କୋପେ ସର୍ପ ଯଜ୍ଞ କରି ତିନି ଭୁବନୁ ସର୍ପ ମାରି ପୁଣି କରିବ ଅଶ୍ୱମେଧି আগম নিগম সম্পাদি শপথ দুপে হই রাজা সুখে পালিব জন প্রজা তার তনয় শতানিক হইব সুজ্ঞানী বিবেক যাজ্ঞবল্ক্যর তহু দেব পড়িব সে উপনিষদ সৌনক তহু জ্ঞান ক্রিয়া শাস্ত্র সাধিব পুণ্য দেহা
କୃପାଚାର୍ଯ୍ୟର ସନ୍ନିଧାନ ଲଭିବ ଯେତେ ଅସ୍ତ୍ର ଜ୍ଞାନ ସହସ୍ରାନିକ ତାନନ୍ଦନ ଅଶ୍ୱମେଧଜ ତହୁଁ ଜନ୍ମ ତହୁଁ ଅସୀମ କୃଷ୍ଣ ଜାତ ନେମି ଚକ୍ର ତାହାର ସୂତ ହସ୍ତିନାପୁର ନଦୀ ସ୍ରୋତେ କାଳେ ଯେ ବିନଷ୍ଟ ହୁଅନ୍ତେ ସେ ପୁଣି କୌଶାମ୍ବୀ ନଗରେ ବାସ କରିବ ଭବିଷ୍ୟରେ ହରିହରଙ୍କ ତୋଷର୍ଥେ କରିବ ସାଧୁ କର୍ମ ଯେତେ ଉପୁଜେ ନେମି ଚକ୍ର ସୂତ ନାମ ତାହାର ଚିତ୍ରରଥ ତାର କୁମର କବିରଥ ପୃଷ୍ଟିମାନ ତାହାର ସୂତ ସୁରେଶ ତାର ତହୁଁ ଜାତ ତାହାର କୁମର ସୁନୀଥ ନୃଚକୁ ତାହାର କୁମର ତା ପୁତ୍ର ହେବ ସୁଖିଳନ ତାହାର ପୁତ୍ର ପରିପ୍ଳବ ତା ତହୁଁ ସୁନୟ ସମ୍ଭବ ମେଧାବୀ ତାହାର ତନୟ ତା ପୁତ୍ର ହେବ ନୃପଞ୍ଜୟ ତାହାର ପୁତ୍ର ନାମ ଦୁର୍ବ ତା ପୁତ୍ର ତିମି ନାମ ହେବ ତିମିର ପୁତ୍ର ବୃହଦ୍ରଥ ସୁଦାସ ହେବ ତାର ସୂତ ଶତାନିକ ଯେ ତାର ସୂତ ଦୁର୍ଦମନ ଯେ ତହୁଁ ଜାତ ତାର କୁମର ବହିନର ଦଣ୍ଡ ପାଣି ତାର କୁମର ତାହାର ପୁତ୍ର ନିମି ନାମ ତା ତହୁଁ କ୍ଷେମ କଣ୍ଡନମ ହେମନ୍ତ ବ୍ରହ୍ମ କ୍ଷତ୍ର ଯୋନି ଜନ୍ମ ହୋଇବେ ଦେହ ଘେନି କ୍ଷେମ କଠାଇ ସୋମ ବଂଶ ହୋଇବ କଳି ଯୁଗେ ଶେଷ ଏବେ ହୋ ଶୁଣ କୁରୁରାଣ ମଗଧ ବଂଶ ପରିମାଣ ମାର୍ଜାରୀ ସହ ଦେବ ସୂତ ତା ତହୁଁ ଶ୍ରୁତ ଶ୍ରବା ଜାତ ଅୟୁତାୟୁତାର ନନ୍ଦନ ତା ସୁତ ନିରମିତ୍ର ନାମ ତାର ସନ୍ତତି ସୁନକ୍ଷତ୍ର ବୃହତ୍ସେନ ଯେ ତାର ପୁତ୍ର କର୍ମଜିତ ତାର ତନୟ ତାହାର ପୁତ ସୁତଞ୍ଜୟ ତା ପୁତ୍ର ବିପ୍ର ତାର ସୂତ ରୁଚିରୁ ହେବ କ୍ଷେମ ଜାତ କ୍ଷେମ ସୂଚିର ପୁତ୍ର ଜାଣ ସୁବ୍ରତ କ୍ଷେମର ନନ୍ଦନ ସୁବ୍ରତ ସୂତ ଧର୍ମ ସୂତ ସମ ହୋଇବ ତାର ସୂତ ସମର ପୁତ୍ର ଦ୍ୟୁମତ୍ସେନ ସୁମତି ତାହାର ନନ୍ଦନ ସୁବଳ ତାର ପୁତ୍ର ନାମ ସୁନିଥ ତାହାର ନନ୍ଦନ ତାହାର ପୁତ୍ର ସତ୍ୟଜିତ ତା ପୁତ୍ର ହେବ ବିଶ୍ୱଜିତ ତାଠାରୁ ରିପୁଞ୍ଜୟ ଜନ୍ମ ବୃହଦ୍ରଥର ବଂଶ ଜାଣ ଏହି ଯେ ବୃହଦ୍ରଥ ବଂଶ ଭବିଷ୍ୟ ସହସ୍ର ବରଷ ରାଜା ହୋଇବେ ଜଗତେ ସଂକ୍ଷେପୀ କହିଲି ମୁଁ ତୋତେ କହିଲା ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ